ଆଚ୍ଛା ନମ୍ବରଟା ଡାକ 9853 9853 17 4 8 ଲେଖିଛ ନା କଣ ହାତରେ? ମୋର ହାତରେ ଅଛି। ହାତରେ ଅଛି କାହିଁ କୋଉଠି ଦେଖା ଯାଉନି? ଆରେ ଦୋନା କୁରୁ ବେହରା ବୋଲି କହ। ହାଁ କୁରୁ ବେହରା ବୋଲି କହ। ହରିଆମ ବାବା ଫୋନ କାହିଁ ତମର? ହାତରେ ମୋର ହେଇଯିବ। ଫୋନଟା କାହିଁ ତମର? ହାତକୁ କଲ୍ ଆସିବ? ଓହୋ ତାହେଲେ ନମ୍ବରଟା ପାଇଲେ ଆପଣ ଯିଏ ଫୋନ କରିବେ ହେଲା ସେ ହାତରେ ଉଠେ। 9853 ହଉ ହଉ। ଆଉ ତମେ ଏତେ ଯୋଉ ମଦ ଫଦ ପିଆ ପିଇ କରୁଛ କ'ଣ କହିବ? ମଦ ପିଇଲେ କ'ଣ କହ ମୋର ନିଜ ଟଙ୍କାରେ ପିଉଛି ନା ପର ନାଇଁ ଇଆଡ଼େ ଶୁଣୁନ ମଦ ନାହିଁ। ତମେ ସେଦିନ କହିଲ କ'ଣ କହିଲି ମୁଁ ତମକୁ ଝଗଡ଼ା କଲି। ରହୁନ ମୁଁ ମଦ ପିଇବି। ଖାଲି ମଦ ପିଇବ? ତମ ପିଲା ଛୁଆ? ଟଙ୍କା ମୋର ଗୋଟେ ପୁଅ କ'ଣ କରୁଛନ୍ତି? ପୁଅ ଘରେ ରଖୁଛି। ହଁ ଭଣି